କମ୍ରେ ନିହାତି ଭାବରେ ତିନି ଜଣକୁ ସାହାଯ୍ୟ କରିବା ନିହାତି ଦରକାର। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଭଗବାନ ବି ଆମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ତ ମୁଁ ୟା ଉପରେ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି। ଥରେ ଗୋଟେ ପିମ୍ପୁଡ଼ିକୁ ବହୁତ ଜୋରରେ ଶୋଷ ଲାଗିଲା ଆଉ ସେ ପାଣି ପିଇବା ପାଇଁ ନଦୀ କୂଳକୁ ଗଲା। ନଦୀ କୂଳକୁ ପାଣି ପିଇବା ପାଇଁ ଯାଇଛି ତ ସେ ପାଣିରେ ପଡ଼ିଗଲା। ପାଣିରେ ପଡ଼ିକି ଭାସି ଭାସି ଚାଲିଥାଏ ଆଉ ବହୁତ ଜୋରରେ ଚିତ୍କାର ବି କରୁଥାଏ କି କିଏ ମୋତେ ବଞ୍ଚାଅ, ମୁଁ ଭାସି ଯାଉଛି, ବୁଡ଼ି ଯାଉଛି, ବଞ୍ଚାଅ ମୋତେ କିଏ। ତ ଚିତ୍କାର କରିଥାଏ। ଏହି ସମୟରେ ଉପରେ ସେଇ ଗଛ କୂଳରେ ଗୋଟେ ଗଛ ଥାଏ ଆଉ ଗଛ ଉପରେ ଗୋଟେ ଚଢ଼େଇ ବସିଥାଏ। ଚଢ଼େଇଟିର ନଜର ପଡ଼ିଲା ପିମ୍ପୁଡ଼ି ଉପରେ ଆଉ ସେ କେମିତି ତାକୁ ପାଣିରୁ ବଞ୍ଚେଇବ, ଏହା ଭାବି ଗଛରେ ଥିବା ଗୋଟେ ପତ୍ରକୁ ଛିଣ୍ଡେଇ ପକେଇଦେଲା ପାଣିକୁ। ତାପରେ ପିମ୍ପୁଡ଼ିଟି ସେ ପତ୍ର ଉପରେ ଚଢ଼ିଗଲା ଆଉ ଆରାମସେ ଭାସି ଭାସି ଆସି କୂଳରେ ଲାଗିଲା। ସେ ଚଢ଼େଇକୁ ଧନ୍ୟବାଦ ଦେଇକି ସେଠାରୁ ଚାଲିଗଲା। କିଛି ଦିନ ପରେ ଗୋଟେ ଶିକାରୀ ଆସିଲା ଆଉ ଦେଖିଲା ଚଢ଼େଇଟି ଗଛ ଉପରେ ବସିଛି। ଆଉ ତାକୁ ଶିକାର କରିବା ପାଇଁ ଯେତେବେଳେ ତୀର ବାହାର କରିକି ମାରିବାକୁ ତାକୁ ବାହାରିଛି, ପିମ୍ପୁଡ଼ିଟି କ'ଣ କରିଛି? ପିମ୍ପୁଡ଼ିର ହଠାତ୍ ନଜର ପଡ଼ିଗଲା କି ଶିକାରୀଟି ଚଢ଼େଇକୁ ତୀର ମାରୁଛି। ତ ସେ ଯାଇକି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ଶିକାରୀ "ଆଲୋ ବୋଉଲୋ" ବୋଲି ଯେତେବେଳେ କହିଛି, ତା ହଲିଗଲା, ତା ତୀରଟି ହଲିଗଲା ଆଉ ସେ ଯାଇକି ଅନ୍ୟ ଡାଳରେ ବାଜିଲା ଆଉ ଚଢ଼େଇଟି ସେଠି ଉଡ଼ି ଚାଲିଗଲା। ତାପରେ ସେ ପିମ୍ପୁଡ଼ିକୁ ଧନ୍ୟବାଦ ଦେଲା କି ଯାହା ହଉ ଭାଇ, ତମ ପାଇଁ ଆଜି ମୁଁ ବଞ୍ଚିଗଲି। ପିମ୍ପୁଡ଼ିଟି କହିଲା, "ନାଇଁ ନାଇଁ ଭାଇ, ମୋ ପାଇଁ ତମେ ବଞ୍ଚିନ, ବରଂ ତମ ପାଇଁ ମୁଁ ବଞ୍ଚିଛି। ତମେ ଯଦି ସେଦିନ ମୋ ପତ୍ରଟି ନ ପକେଇଥାନ୍ତ, ମୁଁ ଆଜି ଜୀବନରୁ ମରିଯାଇଥାନ୍ତି।" ଆଉ ଏହା କହିକି ସେ ସେଠାରୁ ବିଦାୟ ନେଲା। ଦେଖିଲେ ତ ବନ୍ଧୁଗଣ, ଯଦି ଆମେ କାହାକୁ ସାହାଯ୍ୟ କରୁଛେ, ତାହେଲେ ଆମକୁ ବି କିଏ ସାହାଯ୍ୟ କରିବେ। ଯଦି କେହି ବି ନ ଆମେ ଯାହାକୁ ସାହାଯ୍ୟ କରିଥିବା, ଯଦି ସେ ବି ନ କରନ୍ତି, ତାହେଲେ ଭଗବାନ ଆମକୁ ସାହାଯ୍ୟ ନିଶ୍ଚିନ୍ତ କରିବେ। ରହୁଛି ବନ୍ଧୁଗଣ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।